ହିସାବରେ ଆଜି ଦେଶରେ ଆରମ୍ଭ ହୋଇଛି ଯେଉଁ ପ୍ରଥମ ଯେଉଁ ସମ୍ମୁଖ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଆଜି ବୁଷ୍ଟର ଡୋଜ୍ ଅର୍ଥାତ୍ ପ୍ରିକସନାରୀ ଡୋଜ୍ ମଧ୍ୟ ଦିଆଯାଉଛି। ଆମେ ରହିଛୁ ଏସ୍ସି ମେଡ଼ିକାଲରେ, ତା ମଧ୍ୟ ସକାଳୁ ଆରମ୍ଭ ହୋଇଛି ପ୍ରିକସନାରୀ ଡୋଜ୍। ନିଶ୍ଚିତ ଭାବରେ ତାର ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖାଇବି, ଯେଉଁ ହେଲ୍ଥ ୱାର୍କର୍ମାନେ ଅଛନ୍ତି ସେମାନେ ନେଉଛନ୍ତି, ସେମାନେ ଯେଉଁ ବୁଷ୍ଟର ଡୋଜ୍ ନେଉଛନ୍ତି ବା ପ୍ରିକସନାରୀ ଡୋଜ୍ ନେଉଛନ୍ତି, ନିଶ୍ଚିତ ଭାବରେ ଇଏ ତାର ଦୃଶ୍ୟ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମ ସହିତ ଜରୁରୀକାଳୀନ ଅଧିକାରୀ ଅଛନ୍ତି ଟିକା କେନ୍ଦ୍ରରେ, ତାଙ୍କ ସହିତ ଆଲୋଚନା କରେ ଭୁବନନ୍ଦ ମହାରଣା। ସାର୍, ଆଜି କିଭଳି ପ୍ରକ୍ରିୟା ରହିଛି ବୁଷ୍ଟର ଡୋଜ୍ ପ୍ରକ୍ରିୟା ପାଇଁ? ଆଜି ନିଶ୍ଚିତ ଭାବରେ ଲୋକମାନେ ଉତ୍ସାହିତ। ଆଜିକାର ଯେଉଁ ପ୍ରିକସନାରୀ ଡୋଜ୍ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଇଛି। ଏସ୍ସିବି ମେଡ଼ିକାଲ କଲେଜରେ ଆମ ପାଖକୁ 2000 ଡୋଜ୍ ଆସିଛି, ଯେଉଁଥିରୁ ଅନଲାଇନ୍ ବର୍ତ୍ତମାନ ଅଛି 700 ଡୋଜ୍, ଅଫଲାଇନ୍ ଅଛି 1300 ଡୋଜ୍। ବର୍ତ୍ତମାନ ଯେଉଁମାନଙ୍କର 9 ମାସ କମ୍ପ୍ଲିଟ୍ ହେଇଗଲାଣି ସେକେଣ୍ଡ ଡୋଜ୍ ପରେ, ସେଇ ହେଲ୍ଥ ୱାର୍କର୍ କିମ୍ବା ଆପଣଙ୍କର ଫ୍ରଣ୍ଟଲାଇନ୍ ୱାର୍କର୍ 60+ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନେ ବର୍ତ୍ତମାନ ଆସି ପ୍ରିକସନାରୀ ଡୋଜ୍ ନେଇପାରିବେ। ସମସ୍ତଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଯେଉଁମାନଙ୍କର ପ୍ରିକସନାରୀ ଡୋଜ୍ ନେବା ପାଇଁ ସମୟ ହେଲାଣି, ସେମାନେ ସବୁ ଆସନ୍ତୁ ଏବଂ ପ୍ରିକସନାରୀ ଡୋଜ୍ ନିଅନ୍ତୁ। କାହିଁକିନା ଏଇ ଯେଉଁ କୋଭିଡ଼୍ର ଲଢ଼େଇରେ ଏ ପ୍ରିକସନାରୀ ଡୋଜ୍ର ବହୁତ ମହତ୍ତ୍ୱ ଅଛି। ବର୍ତ୍ତମାନ ଦେଖାଗଲା ଯେ ଯୋଡ଼ିଏ ଡୋଜ୍ ନେଲା ପରେ ଆମର ବର୍ତ୍ତମାନ ଯେଉଁ ଆଣ୍ଟିବଡ଼ି ବଡ଼ିରେ ସୃଷ୍ଟି ହେଇଥିଲା ତା'ର ଲେବୁଲ ଧୀରେ ଧୀରେ କମି କମି ଯାଉଛି, ତ ସେଥିପାଇଁ ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ଦରକାର। ତେଣୁ ଆଜିଠୁ ଆମର ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ତେଣୁ ଯେଉଁମାନେ ବର୍ତ୍ତମାନ ଏଲିଜିବୁଲ ସମସ୍ତେ ଆସି ବୁଷ୍ଟର ଡୋଜ୍ ନିଅନ୍ତୁ। ଆଜି ପ୍ରଥମ ପର୍ଯ୍ୟାୟ 2000 ଟିକା ଦିଆଯିବ, ଅନଲାଇନ୍ରେ କେତେ ହେଲ୍ଥ ୱାର୍କର୍ ମାନେ ରେଜିଷ୍ଟ୍ରେସନ କରିଛନ୍ତି, ଅଫଲାଇନ୍ କେତେ ଲୋକଙ୍କୁ ଦିଆଯିବ? ବର୍ତ୍ତମାନ ଆମର ଯେଉଁ 2000 ଟିକା ଅଛି ସେଥିରୁ 700 ଟିକା ଅଛି ଅନଲାଇନ୍ରେ, 1300 ଟିକା ଅଛି ଅଫଲାଇନ୍ରେ। ତେଣୁ ଟୋଟାଲ ବର୍ତ୍ତମାନ ଆଜିକା ଦିନରେ ଆମେ 2000 ଟିକା ଦେବୁ, ଆଉ କାଲି ବର୍ତ୍ତମାନ ଯେତିକି ଟିକା ଆସିବ ଅନଲାଇନ୍ ଅଫଲାଇନ୍ ମିଶିକି ମଧ୍ୟ ଆସୁଛି। ଆମର ଯେଉଁ ଆଜି ଟିକା ଆସିଥିଲା ସେଇଟା ସେକେଣ୍ଡ ହାଫ୍ରେ ୟୁଜୁଆଲି ଦେବା କଥା ଥିଲା, କିନ୍ତୁ ଯେହେତୁ କି 2000 ଟିକା ଆସିଲା ଆଉ 15 ବର୍ଷରୁ 18 ବର୍ଷ ଭିତରେ 1550 ଟିକା ଅଛି, ଆଉ 18+ର ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ 300 ଟିକା ଅଛି, ସେଥିପାଇଁ 4000 ଟିକା ପାଇଁ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ଯେଉଁ ପ୍ରିକସନାରୀ ଡୋଜ୍କୁ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ପାଇଁ ସେଥିରେ ପରମିସନ୍ ମାଗିଥିଲୁ, ଆଉ ଗଭର୍ଣ୍ଣମେଣ୍ଟ ଇଏର ପରମିସନ୍ ମ୍ୟୁନିସିପାଲିଟିରୁ ପାଇଲା ପରେ ବର୍ତ୍ତମାନ ଏବେ ପ୍ରିକସନାରୀ ଡୋଜ୍ ସକାଳୁ ବର୍ତ୍ତମାନ ଆରମ୍ଭ ହୋଇଛି। ଯେତେବେଳେ ପ୍ରିକସନାରୀ ଡୋଜ୍ ଆବଶ୍ୟକ ଥିଲା, ଯେଉଁ ହେଲ୍ଥ ୱାର୍କର୍ମାନେ ଯେହେତୁ ସେମାନେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କୁ କେତେ ଆବଶ୍ୟକତା ଥିଲା, ଏବେ ନେଲା ପରେ କେତେ ଆଶ୍ୱସ୍ତି କରୁଛନ୍ତି? ନିଶ୍ଚିତ ଭାବରେ ଯେହେତୁ କି ଆଣ୍ଟିବଡ଼ି ଲେବୁଲ୍ଟା ଦେଖାଗଲା ଯେ କମି କମି ଯାଉଛି, ଏବଂ ହେଲ୍ଥ ୱାର୍କର୍ ଫ୍ରଣ୍ଟଲାଇନ୍ ୱାର୍କର୍ ଯେଉଁମାନେ କି ବହୁତ ସସେପ୍ଟିବୁଲ୍, ତା ଛଡ଼ା 60+ରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କୋମୋରବିଡ଼ କଣ୍ଡିସନ୍ ଅଛନ୍ତି, ଦେ ଆର୍ ଅଲ୍ ସସେପ୍ଟେବୁଲ୍ ଗ୍ରୁପ୍। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର ଘଟଣା ଯେ ଆଜି ଯେଉଁ ପ୍ରିକସନାରୀ ଡୋଜ୍ ଆରମ୍ଭ ହୋଇଛି, ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଆସିକି ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ନେଉଛନ୍ତି। ଯାହା ଶୁଣୁଥିଲେ ରିବେତା ଜରୁରୀକାଳୀନ ଅଧିକାରୀ ଭୁବନନ୍ଦ ମହାରଣା ଯାହା ସୂଚନା ହେଉଥିଲେ ଯେ ପ୍ରିକସନାରୀ ଡୋଜ୍ ଆଜି ଦିଆହେଉଛି, ହେଲ୍ଥ ୱାର୍କର୍ମାନେ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରି, ଯେହେତୁ ସେମାନେ ଫ୍ରଣ୍ଟଲାଇନ୍ ୱାରିୟର୍ ଭାବେ କାମ କରୁଛନ୍ତି ଏବଂ ଫିଲ୍ଡରେ କାମ କରୁଛନ୍ତି, ତାଙ୍କୁ ଆବଶ୍ୟକତା ରହିଥିଲା ବୁଷ୍ଟର ଡୋଜ୍, ଏବଂ ସେମାନେ ଯେତେବେଳେ ଆଜି ନେଉଛନ୍ତି ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି, କାରଣ ଯେଉଁ କୁହାଯାଉଛି ଆଣ୍ଟିବଡ଼ି ଯେଉଁ ଲେବୁଲ୍ କମିଯାଇଥିଲା, ଯେତେବେଳେ ବୁଷ୍ଟର ଡୋଜ୍ ନେଉଛନ୍ତି ନିଶ୍ଚିତ ଭାବରେ ପୁଣି ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ଏବଂ ସେମାନେ ମଧ୍ୟ ସ୍ୱ ଇଚ୍ଛାରେ ଆସିକି ନେଉଛନ୍ତି, ଇଏ ତା'ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲି। ମୁଁ ଦେଖୁଥିଲି କିଛି ଲୋକ ମଧ୍ୟ ଆସୁଛନ୍ତି, ଯେଉଁ ହେଲ୍ଥ ୱାର୍କର୍ ଅଛନ୍ତି, କିଛି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ବୁଷ୍ଟର ଡୋଜ୍ ମଧ୍ୟ ନେଉଛନ୍ତି। ବରିଷ୍ଠ ନାଗରିକମାନେ ଆସୁଛନ୍ତି, ବୁଷ୍ଟର ଡୋଜ୍ ନେଇ ଯାଉଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଯେମିତି ଆପଣ କହୁଥିଲେ ବିଶ୍ୱଜିତ ଯେ ଆଣ୍ଟିବଡ଼ି ଡେଭଲପ୍ ହେବ ଏବଂ 2ଟି ଡୋଜ୍, ଆଉ ତାପରେ ଆଜି ବୁଷ୍ଟର ଡୋଜ୍ ଦିଆଯାଉଛି, ସମସ୍ତେ ସୁରୁଖୁରୁ ଢଙ୍ଗରେ ଆସୁଛନ୍ତି ଏବଂ ଭ୍ୟାକ୍ସିନ୍ ନେଇ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେଖ ପ୍ରତିନିଧି ବିଶ୍ୱଜିତ ଦାସ ସିଧାସଳଖ ଆମକୁ ଲାଇଭ୍ ଚିତ୍ର ଦେଖାଉଥିଲେ।